ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର 7ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର ୱାନ୍, ଓଡ଼ିଶାରେ ଏନ୍ଆର୍ସି ଲାଗୁ ହେବନି ଦୋହରାଇଲା ବିଜେଡି, ଥମିଛି ସିଏଏ ଓ ଏନ୍ଆର୍ସି ବିରୋଧୀ ହିଂସା। ଗତକାଲି ବିଭିନ୍ନ ସ୍ଥାନରେ ବିକ୍ଷୋଭ କରାଯାଇଥିଲେ ମଧ୍ୟ ସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ନାଗରିକତା ଆଇନ ସମର୍ଥନରେ ବି ର୍ୟାଲି ବାହାରିଛି। ଏନ୍ଡିଏ ସହଯୋଗୀ ଜେଡିୟୁ ମେଣ୍ଟ ବୈଠକ ଡାକିବାକୁ ଦାବି କରିଥିବା ବେଳେ ମୁସଲମାନ ସମ୍ପ୍ରଦାୟକୁ ଆଇନ ପରିସର ବାହାରେ ରଖାଯିବା ଠିକ୍ ନୁହେଁ ବୋଲି କହିଛି ଅକାଳୀ ଦଳ। ଅନ୍ୟପକ୍ଷରେ ଦେଶରେ ଅରାଜକତା ସୃଷ୍ଟି ଲାଗି ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ ଆଣି ବିରୋଧୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପଟେ ଓଡ଼ିଶାରେ ଏନ୍ଆର୍ସି ଲାଗୁ ହେବନି ବୋଲି ବିଜେଡି ଦୋହରାଇଛି। ନମ୍ବର ଟୁ, ବାରବାଟୀରେ ବିଜୟ ସହିତ 2-1 ଶୃଙ୍ଖଳା ହାତେଇଲା ଭାରତ, ସଙ୍କଟ ମୋଚକ ସାଜିଲେ ଜଡେଜା ଓ ଶାର୍ଦ୍ଦୁଲ। ବାରବାଟୀ ଷ୍ଟାଡିୟମରେ ଆୟୋଜକ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଅନୁଷ୍ଠିତ ଏକ ଦିବସୀୟ ଶୃଙ୍ଖଳାର ତୃତୀୟ ତଥା ଶେଷ ମ୍ୟାଚ୍ରେ ଭାରତ 4 ବିଜୟୀ ହୋଇଛି। 316 ରନ୍ ବିଜୟ ଲକ୍ଷ୍ୟ ନେଇ ଭାରତ ବ୍ୟାଟିଂ ଆରମ୍ଭ କରି 48.4 ଓଭରରେ 6 ହରାଇ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଓ ଶାର୍ଦ୍ଦୁଲ ଠାକୁର ସଙ୍କଟ ମୋଚକ ସାଜିଛନ୍ତି। ଜାଡେଜାଙ୍କ ଅପରାଜିତ 39 ରନ୍ ଓ ଶାର୍ଦ୍ଦୁଲଙ୍କ ଅପରାଜିତ 17 ରନ୍ ଭାରତକୁ ଏକ ସଙ୍କଟରୁ ଉଦ୍ଧାର କରି ବିଜୟ କରିଛି। ରବୀନ୍ଦ୍ର ଜାଡେଜା ଓ ଶାର୍ଦ୍ଦୁଲ ଠାକୁର ଗତକାଲି କ୍ରିକେଟ୍ ପ୍ରଶଂସକ ଓ ଦର୍ଶକଙ୍କ ହୃଦୟ ଜିଣି ପାରିଛନ୍ତି। ଭାରତ ବାରବାଟୀ ଦିନିକିଆ ସମେତ ଶୃଙ୍ଖଳାକୁ 2-1 ଜିତିଛି। ନମ୍ବର ଥ୍ରୀ, ଷ୍ଟାଡିୟମ ବାହାରେ ଟିକେଟ୍ ବ୍ଲାକରଙ୍କ ରାଜୁତି। ବାରବାଟୀ ଦିନିକିଆ ପାଇଁ ରବିବାର ସକାଳୁ ଦର୍ଶକଙ୍କ ଗହଳି ଦେଖିବାକୁ ମିଳିଥିଲା। ଯେଉଁମାନେ କାଉଣ୍ଟରରୁ ଟିକେଟ୍ ନ ପାଇ ହତାଶ ହୋଇଥିଲେ ସେମାନଙ୍କ ପାଇଁ ବାହାରେ ବ୍ଲାକରଙ୍କ ଖୁବ୍ ଭିଡ଼ ଜମିଥିଲା। 500 ଟଙ୍କାର ଟିକେଟ୍ଗୁଡ଼ିକ 1500 ଏବଂ 2000 ଟଙ୍କାରେ ବ୍ଲାକରମାନେ ବିକ୍ରି କରିଥିଲେ। ସେହିପରି 600 ଟଙ୍କାର ଟିକେଟ୍ଗୁଡ଼ିକ 2000-2500 ଟଙ୍କାରେ ମିଳୁଥିଲା। 3000 ଟଙ୍କିଆ ସ୍ପେଶାଲ ଏନ୍କ୍ଲୋଜର ଟିକେଟ୍ଗୁଡ଼ିକ ଆକାଶଛୁଆଁ ଦରରେ ବିକ୍ରି ହୋଇଥିଲା। ଏହି ଟିକେଟ୍ଗୁଡ଼ିକ 5000-8000 ଟଙ୍କାରେ ବିକ୍ରି ହୋଇଥିଲା। ତେବେ ବ୍ଲାକରଙ୍କୁ ଚିହ୍ନଟ କରିବାରେ ପୁଲିସ ବିଫଳ ହୋଇଥିଲା। ନମ୍ବର ଫୋର୍, ରାମଲୀଳା ମୈଦାନରେ ର୍ୟାଲି, ମୋଦିଙ୍କୁ ଦିଆଗଲା 11 ଲୋକଙ୍କ ଦସ୍ତଖତ ଥିବା ଧନ୍ୟବାଦ ପତ୍ର। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ରବିବାର ଭାରତୀୟ ଜନତା ପାର୍ଟି ଦ୍ୱାରା ରାମଲୀଳା ମୈଦାନରେ ବିଶାଳ ଧନ୍ୟବାଦ ର୍ୟାଲିର ଆୟୋଜନ କରାଯାଇଥିଲା। ଏହି ଅବସରରେ ଦିଲ୍ଲୀର ଅନାଧିକୃତ କଲୋନୀରେ ଲୋକମାନେ ମଞ୍ଚ ଉପରକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଥିଲେ। ଲୋକମାନେ କଚା କଲୋନୀକୁ ପକ୍କା କରିବା ପାଇଁ ମୋଦିଙ୍କୁ ଧନ୍ୟବାଦ ପତ୍ର ଦେଇଛନ୍ତି। ଏହି ପତ୍ରରେ 11 ଲୋକ ଦସ୍ତଖତ କରିଛନ୍ତି। ଏହି ଅବସରରେ ଦିଲ୍ଲୀ ବିଜେପି ଅଧ୍ୟକ୍ଷ ଓ ସାଂସଦ ମନୋଜ ତିୱାରୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଧୁନିକ ଲୌହ ପୁରୁଷ ବୋଲି କହିଥିଲେ। ଅନାଧିକୃତ କଲୋନୀଗୁଡ଼ିକରେ ରହୁଥିବା ଲୋକମାନଙ୍କ ପକ୍ଷରୁ ମୋଦିଙ୍କୁ ସାଙ୍କେତିକ ଧନ୍ୟବାଦ ଦିଆଯାଇଛି। ଏହା ସହିତ ମୋଦିଙ୍କୁ 11 ଲୋକଙ୍କ ଦସ୍ତଖତ କରିଥିବା ପେପର ମଧ୍ୟ ଦିଆଯାଇଛି। ଏହି ପେପର ଲାଲ ପୁଟୁଳିରେ ବାନ୍ଧି ଦିଆଯାଇଥିଲା। ନମ୍ବର ଫାଇଭ, ପୁଣି ବିଗିଡ଼ିଲା ସ୍ୱାସ୍ଥ୍ୟ ଅବସ୍ଥା, ରାଷ୍ଟ୍ରୀୟ ପୁରସ୍କାର ସମାରୋହରେ ଯୋଗ ଦେଇପାରିବି ନାହିଁ ବୋଲି ଟ୍ୱିଟ୍ କଲେ ବିଗ୍ ବି। ବିଗ୍ ବି ଅମିତାଭ ବଚ୍ଚନଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପୁଣି ଥରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ଖବର ଆସିବା ପରେ ପ୍ରଶଂସକମାନେ ତାଙ୍କର ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରିବା ଆରମ୍ଭ କରିଛନ୍ତି। ହଠାତ୍ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଡିସେମ୍ବର 23 ହେବାକୁ ଥିବା ରାଷ୍ଟ୍ରୀୟ ପୁରସ୍କାର ସମାରୋହରେ ସେ ଯୋଗ ଦେଇପାରିବେ ନାହିଁ। ଏନେଇ ନିଜେ ବିଗ୍ ବି ଟ୍ୱିଟ୍ କରି ଜଣାଇଛନ୍ତି। ଟ୍ୱିଟ୍ରେ ଲେଖାଯାଇଛି କି ଦେହ ଖରାପ ଲାଗୁଛି, ଯାତ୍ରା କରିପାରିବି ନାହିଁ, ଦିଲ୍ଲୀରେ ଆସନ୍ତାକାଲି ହେବାକୁ ଥିବା ରାଷ୍ଟ୍ରୀୟ ପୁରସ୍କାର ସମାରୋହରେ ଯୋଗ ଦେଇପାରିବି ନାହିଁ। ତେବେ ଏହା ପ୍ରଥମ ନୁହଁ, ଏହା ପୂର୍ବରୁ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ବିଗ୍ ବି ଅନେକ ଆୱାର୍ଡ ଶୋକୁ ଚାହିଁ ବି ଯାଇପାରି ନାହାନ୍ତି। ସୂଚନା ମୁତାବକ ଆଜି ବିଗ୍ ବି ଅମିତାଭ ବଚ୍ଚନଙ୍କୁ ଦାଦା ସାହେବ ଫାଲ୍କେ ସମ୍ମାନରେ ସମ୍ମାନିତ କରାଯିବ। ଫିଲ୍ମ ଉଦ୍ୟୋଗରେ ଅମିତାଭ ବଚ୍ଚନଙ୍କର ଯେଉଁ ଯୋଗଦାନ ରହିଛି ତାହାକୁ ଆଖି ଆଗରେ ରଖି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରିବାକୁ ଥିବା ବେଳେ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ବିଗ୍ ବି ସେଠାରେ ଉପସ୍ଥିତ ରହିପାରିବେ ନାହିଁ।
नंबर 6 विद्यालय रे 3 छात्र छात्रि को आंठै निलंबित हेले प्रधान शिक्षयत्री सरकार विद्यालय को दंडमुक्त अंचल भाबे घोषणा करितिबा बेले भद्रक जिल्ला रे 3 जना छात्र छात्रि को आंठैबा अभिजोग रे जणे प्रधान शिक्षयत्री चाकरी रो निलंबित होइतिबा जणा पडिछे। भद्रक जिल्लापाल ज्ञानदासक निर्देशक्रमे धामनगर ब्लॉक शिक्षा अधिकारी पवित्र मोहन बारिक पद्मपोखरी स्कूल रो प्रधान शिक्षयत्री सागरिका राउत को निलंबित करिछन्ति। नंबर 7 बारबाटी रे कोहली को विराट रिकॉर्ड टीम इंडिया कैप्टन विराट कोहली आउ एक विश्व कीर्तिमान करिछंती। 2019 रे सब फॉर्मेट रे कोहली सर्वाधिक रन करिवारे रिकॉर्ड निज नाम रे करिछंती। एही मामले रे से साथी खेलाड़ी रोहित शर्मा को पछरे पकाइछंती। रोहित एही मैच रे 63 रन रो इनिंग्स खेली सनत जयसूर्या को 22 वर्ष तलर रिकॉर्ड भांगीथिले, किंतु पारे कोहली रोहित को एही रिकॉर्ड को टपी जाइथिले। कोहली चलित वर्ष तीनोटी जाक फॉर्मेट रे 2455 रन करिछंती। एही मामले रे रोहित चलित वर्ष 2442 रन करी द्वितीय स्थान रे रहिछंती।